ଜଳ ନୁହେଁ ପିଉଛନ୍ତି ଜହର। ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳ ଯନ୍ତ୍ରଣା। ନଦୀର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ଉପକୂଳ ଜିଲ୍ଲାରେ ବି ଜଳ କଷ୍ଟ। ଖରା ଆରମ୍ଭରୁ ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ପାଣି ପାଇଁ କଲବଲ ହେଉଛନ୍ତି ଗ୍ରାମବାସୀ। ଗାଁରେ ଥିବା ନଳକୂପରୁ ବାହାରୁଛି ଲୁଣି ପାଣି। ଲୋକଙ୍କ ଶୋଷ ମେଣ୍ଟାଉଛି ଦୟାନଦୀ। ଚିଲିକାକୁ ସଂଯୋଗ କରିଥିବା ଦୟାନଦୀର ପାଣିକୁ ଗରା ବାଲ୍ଟିରେ ବୋହି ନେଉଛନ୍ତି ମହିଳାମାନେ। ଏହି ନଦୀ ଜଳ କେତେ ସ୍ୱଚ୍ଛ ଟିକେ ଭଲ କରି ଦେଖନ୍ତୁ। ଜଳ ନୁହେଁ ତ ଜହର। ନଦୀ ଜଳ ଗନ୍ଧରେ ନାକ ଫାଟି ପଡ଼ୁଛି। ବାଧ୍ୟ ହୋଇ ଲୋକ ଏହି ପାଣି ପିଇବା ପରେ ଝାଡ଼ା ବାନ୍ତି ଓ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏମିତି ତ ଦେଖୁଥିବ ନଦୀର ସମସ୍ୟା, ଦଳ ମାଡ଼ିଛି, ଏମିତି ନାଙ୍ଗୁଡ଼ା ପୋକ ହେଉଛି ପାଣିରେ, ଲୋକେ ଏଇଥିରେ ଚଳୁଛନ୍ତି, ପିଲାମାନଙ୍କ ପାଇଁକା ପାଣି ନେଉଛୁ, ଏମିତି ସିଝେଇକିରି ଟୋପେ ଘରେ ଯାଇ ପିଉଛୁ, ଏଇ ପାଣିରେ ଆମେ ରୋଷେଇ କରୁଛୁ, ଏଇ ପାଣିରେ ଗାଧୋଉଛୁ। ପାଣି ଏତେ ସମସ୍ୟା ଯେ ଆମକୁ ପାଣି ଦିଆଯାଉନି କି ଇଏ ନଳ ଯେଉଁ କପ ହେଇଛି ଯେ ପାଣି ଖାରିଆ ପାଣି ବାହାରୁଛି, ତିଣ ପାଣି ବାହାରୁଛି, ସେ ପାଣି ବରଂ ପିଇପାରୁନୁ। ଆମ ପାଇଁକା କେଉଁଆଡ଼େ ଜଳ ଯୋଜନା ନାହିଁ। କେତେ ଥର ବି ଏମିତି ବାଦ କେତେ ବାଦ କମ୍ପ୍ଲେନ୍ ଦିଆହେଲାଣି ଦୟା ନଦୀ ପାଣି ସବୁ, ଆମେ ଭାରି ହଇରାଣ। ଆମ ପିଲାମାନେ ଯାହା ଖାଇଲେ ଝାଡ଼ା ଫାଡ଼ା ହୁଅନ୍ତି, ସେ ପାଣିଟା ପେଟରେ ପଡ଼ିଲା ମାତ୍ରକେ ସେଥିରେ ଝାଡ଼ା ଫାଡ଼ା ହେଉଛନ୍ତି, ଏଣିକି ମଡ଼ ଫଡ଼ ସବୁ ଭାସୁଛି ସେଥିରେ, ସେଇ ପାଣି ବି ଆମେ ନେଇକିରି ଫୁଟେଇ ଫାଟେଇକିରି ପିଉଛୁ। ପୁରୀ ଜିଲ୍ଲା କଣାସ ବ୍ଲକ ଚିଲିକା ନିକଟବର୍ତ୍ତୀ ଅଞ୍ଚଳ ହୋଇଥିଲେ ମଧ୍ୟ ଖରାଦିନେ 28 ପଞ୍ଚାୟତରେ ସୃଷ୍ଟି ହୋଇଥାଏ ଜଳ ସଙ୍କଟ। ଚିଲିକା ପାଖ ହୋଇଥିବା ନଳକୂପରୁ ଲୁଣି ପାଣି ବାହାରୁଛି, ଫଳରେ ଲୋକେ ବାଧ୍ୟ ହୋଇ ନଦୀ ଓ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି। ଜଗୁଳେଇ ପଦରରେ ମେଗା ପ୍ରକଳ୍ପର ଟାଙ୍କି କାର୍ଯ୍ୟ ବର୍ଷେ ହେବ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିରହିଛି। କଣାସ ବ୍ଲକ ଅଧିକାରୀ କହିଛନ୍ତି ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ପାଇଁ ପ୍ରୟାସ କରାଯିବ। ପ୍ରଶାସନ ତରଫରୁ ଆମେ 3-4 ଥର ବି ଏମିତି ଫଟୋ ଉଠେଇକି ଦେଲୁଣି, ଆମ ପାଇଁ ପାଣି କ'ଣ ଯୋଗାଯୋଗ କର ବୋଲି ଆମ ପାଇଁ ବି କରୁନାହାନ୍ତି। ସେଥିପାଇଁକା ଦେଖନ୍ତୁ ସାର, ରାଜଦଳ ଲାଗିଛି, ଏଠି ବି ନାଙ୍ଗୁଡ଼ା ପୋକ ବି ଚାଲୁଛନ୍ତି, ଆମେ ଏଇଥିରେ ଗାଧୋଉଛୁ, ଏଇଥିରେ ବି ଖାଉଛୁ, ଏଇ ପାଣି ବି ସବୁ କରୁଛୁ, ମଇଳା ଆଦିକି ସବୁ ଭାସୁଛି, ଏଠି ବି ମଣିଷକୁ ହାଣିକି ଆଣିକି ପକେଇ ଦେଇକି ଯାଉଛନ୍ତି, ମଢ଼ ବି ଭାସୁଛି, ଆମେ ସେଇ ପାଣି ହିଁ ପିଉଛୁ। ସେଇ ପାଣି ପିଇଲା ପରେ ଆମେ ବାରମ୍ବାର କଣାସ ମେଡିକାଲକୁ 108 ଚାଲିଛୁ। ପାଣି ବର୍ଷ ସାରା ଯାହା ସରକାରଙ୍କ ତରଫରୁ ବର୍ଷ ସାରା ତ ଯୋଗାଇବା ସମ୍ଭବ ହେଉନି, ଯେତିକି ଆମେ 4-5 ମାସ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଉଛୁ ବୁଝନ୍ତୁ। ବାଜିରେ ଲାଗିଛି ଜୀବନ, ଜଳ ବଦଳରେ ଜହର ପିଉଛନ୍ତି ଗୋପୀନାଥପୁର ପଞ୍ଚାୟତ ବାସିନ୍ଦା। ଏବେ ପ୍ରଶ୍ନ ଉଠୁଛି ଆଉ କେତେ ଦିନ ଏଇ ଜହର ପାଣିକି ପିଉଛନ୍ତି ଜାଗୁଳେଇ ପଦର ଗ୍ରାମବାସୀ। ଦୀର୍ଘ ଦିନ ହେଲା ଜଳ ସଙ୍କଟ ଏ ଜାଗୁଳେଇ ପଦର ଗ୍ରାମବାସୀଙ୍କୁ ଅତିଷ୍ଠ କରି ପକାଇଛି, ଫଳରେ ବାଧ୍ୟ ହୋଇ ଦୟା ନଦୀ ଉପରେ ନିର୍ଭର କରିଥାନ୍ତି ଗ୍ରାମର ଶତାଧିକ ଲୋକେ। କିନ୍ତୁ ସେପଟେ ପ୍ରଶାସନିକ ଅଧିକାରୀ ନିଘର ନିର୍ଦ୍ଦେଶ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜାଗୁଳେଇ ପଦର ଗ୍ରାମବାସୀଙ୍କର ଜଳ ସଙ୍କଟ ଦୂରେ ହେଉଛି। ପୁରୀ ଜିଲ୍ଲା କଣାସରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।